ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଥିବା ବିଷୟ ସମ୍ପର୍କରେ କିଛି ପାଠ ପଢ଼ିବା। ଗଣିତ ସମ୍ପର୍କରେ ଆଜି ଆମେ ପଢ଼ିବା ବୈଦିକ ଗଣିତ ସମ୍ପର୍କରେ। ବୈଦିକ ଗଣିତର ସ୍ପେଶାଲିଷ୍ଟ ହେଉଛି ତାହା ବେଦରୁ ଆସିଅଛି ଏବଂ ଅତି ସହଜରେ ବୁଝି ହୁଏ, କିନ୍ତୁ ଆମର ପଢ଼ିବା ଶୈଳୀ ବା ବୁଝିବା ଶୈଳୀରେ କିଛି ବ୍ୟତିକ୍ରମ ହେବା ଯୋଗୁଁ ଆମେ ତାକୁ ସହଜରେ ବୁଝିପାରିନଥାଉ। ଛୋଟ ପିଲା ତ ଛୋଟ ପିଲା, ବଡ଼ ପିଲା ମଧ୍ୟ ତାକୁ ସହଜରେ ବୁଝିପାରିନଥାନ୍ତି। ତେଣୁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସେସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ଆଜି ଆମେ ପଢ଼ିବା ପରମ ମିତ୍ର ସମ୍ପର୍କରେ। ପରମ ମିତ୍ର ବୈଦିକ ଗଣିତର ପ୍ରଥମ ପାହାଚ ଅଟେ। ପରମ ମିତ୍ର କହିଲେ ଆମେ କାହାକୁ ବୁଝୁ? ଦୁଇଟି ସଂଖ୍ୟା ଯିଏକି ପରସ୍ପର ଭାବେ ଅତି ଘନିଷ୍ଠ, ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟା ବା ଯେଉଁ ଦୁଇ ସଂଖ୍ୟା ଗୁଡ଼ିକର ଯୋଗଫଳ 10 ଅଟେ, 10 ଅଟେ, ଆମେ ତାକୁ ପରମ ମିତ୍ର କହିଥାଉ। ଯେପରି 1ର 9, 2ର 8, 3ର 7, 4ର 6, 5ର ସେହି 5, 6ର 4, 7ର 3, 8ର 2 ଏବଂ 9ର 1। ଅର୍ଥାତ୍ ଏ ପ୍ରତ୍ୟେକ ସଂଖ୍ୟା ପରସ୍ପରର ପରମ ମିତ୍ର ଅଟନ୍ତି। 1ର 9 ପରମ ମିତ୍ର ଅଟେ, ସେହିପରି 9ର ମଧ୍ୟ 1 ପରମ ମିତ୍ର ଅଟେ। 2ର 8 ପରମ ମିତ୍ର ଅଟେ, ସେହିପରି 8ର ପରମ ମିତ୍ର 2 ଅଟେ। 3ର 7 ପରମ ମିତ୍ର ଅଟେ, ସେହିପରି 7ର ପରମ ମିତ୍ର 3 ଅଟେ। 4ର 6 ଏବଂ 6ର 4, 5ର ସେହି 5, 6ର 4, 4ର 6, 7ର 3, 3ର 7, 8ର 2, 2ର 8 ଏବଂ 9ର 1, 1ର 9। ଅର୍ଥାତ୍ ଆମେ ବୁଝିଲେ ଯେଉଁ ଦୁଇଟି ସଂଖ୍ୟା ବା ଯେଉଁ ଦୁଇ ସଂଖ୍ୟାମାନଙ୍କର ଯୋଗଫଳ 10 ଅଟେ, ଆମେ ତାକୁ ପରସ୍ପରର ପରମ ମିତ୍ର କହିଥାଉ। ଆଚ୍ଛା ପିଲାମାନେ, ତୁମର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏଇ ପରମ ମିତ୍ର ସମ୍ପର୍କରେ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ପ୍ରଶ୍ନ ଅଛି, ଯେମିତିକି ଯେଉଁ ଅଙ୍କ ଦ୍ୱୟର ଯୋଗଫଳ 10, ସେମାନେ ପରସ୍ପରର କ'ଣ ଅଟନ୍ତି? ସେଇଭଳି ପ୍ରଶ୍ନ ଛୋଟ ପିଲାଙ୍କୁ ଅତି ବ୍ୟତିକ୍ରମ ବ୍ୟସ୍ତତାରେ ମାନେ ବୁଝିବାରେ ସାହାଯ୍ୟ କରିନଥାଏ। କିନ୍ତୁ ତୁମେ ଯଦି ଏଇ ସଂଖ୍ୟା ଗୁଡ଼ିକୁ କିଏ କାହାର ପରମ ମିତ୍ର ପ୍ରଥମେ ବୁଝିଯିବ, ତେବେ ତାକୁ ବୁଝିବାରେ ସହଜ ହେଇଥାଏ। ଆଚ୍ଛା, ଏଇଥିରୁ ଆମେ ଜାଣିବା ଯେଉଁ, ଆଚ୍ଛା, ଏଥିରେ ଦେଖ ପିଲେ, କୁହ ମୋତେ, କହିପାରିବ କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା ଅଟେ? ଅର୍ଥାତ୍ ଏଠି ଆମେ ଦେଖିଲେ 5ର ପରମ ମିତ୍ର ମଧ୍ୟ ସେହି 5 ଅଟେ, ଅର୍ଥାତ୍ 5ର ପରମ ମିତ୍ର ସେହି 5 ଅଟେ। ଆଚ୍ଛା, ଆଉ କିଛି କୋଶ୍ଚିନ୍ ତୁମର ଅଛି, ଯେମିତିକି 7ର ପରମ ମିତ୍ରରେ କେତେ ଯୋଗ କଲେ 10 ହେବ? ଆଚ୍ଛା ପିଲେ, 7ର ପରମ ମିତ୍ର ହେଲା 3। 3ରେ କେତେ ଯୋଗ କଲେ ଆମେ 7 ହେବ? ଅର୍ଥାତ୍ 10ରୁ ଆମେ 3 ଫେଡ଼ିଦେଲେ ହେଉଛି ଆମର 7। ଅର୍ଥାତ୍ 7ର ପରମ ମିତ୍ରରେ ସେହି 7 ଯୋଗ କଲେ ଆମର, ବା 7ର ପରମ ମିତ୍ରରେ 7 ଯୋଗ କଲେ ଆମର 10 ହେବ। 6ର ପରମ ମିତ୍ର 8 ଠାରୁ କେତେ କମ୍? ଦେଖ ପିଲା, 6ର ପରମ ମିତ୍ର ହେଲା 4, ଅର୍ଥାତ୍ 8 ଠାରୁ କେତେ କମ୍ ନା 8 ଫେଡ଼ାଣ 4 ସମାନ 4, ଅର୍ଥାତ୍ 6ର ପରମ ମିତ୍ର 8 ଠାରୁ 4 କମ୍। 9ର ପରମ ମିତ୍ର କିଏ? 8ର ପରମ ମିତ୍ର କିଏ? ଏସବୁ ସଂଖ୍ୟାର ସହଜରେ ତମେ କେବଳ ଏଇ 9ଟି ସଂଖ୍ୟା ବା 9ଟି ଅଙ୍କ ଗୁଡ଼ିକର ପରମ ମିତ୍ର ଜାଣିଗଲେ ସହଜରେ ସମାଧାନ କରିପାରିବ ଏବଂ ଅତି ସହଜରେ ତମେ ତାହାର ସଂଖ୍ୟାକୁ ବୁଝିପାରିବ। ଆଚ୍ଛା, ତାପରେ ଆମେ ଆଜି ଯିବା ବୀଜାଙ୍କ ପାଖକୁ। ପରମ ମିତ୍ର ପର ସଂଖ୍ୟା ହେଲା ବୀଜାଙ୍କ। ବୀଜାଙ୍କରେ ବୀଜାଙ୍କର ଅର୍ଥ କ'ଣ? ଅର୍ଥାତ୍ ଗୋଟିଏ ଅଙ୍କ ବା ଗୋଟିଏ ସଂଖ୍ୟାର ଯୋଗଫଳ ଗୁଡ଼ିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। ଯେମିତି ଧରି ନିଆଯାଉ 673। ଆଚ୍ଛା, 673ରେ ଆମେ ଯଦି ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ପରସ୍ପର ସହିତ ଯୋଗ କରିବା, ତେବେ ତାହା ହେବ 6 ମିଶାଣ 7 ମିଶାଣ 3, ଯାହାକି 13 3 16 ଅଟେ। କିନ୍ତୁ 16 ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 16ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ ଏକ ଅଙ୍କରେ ପ୍ରକାଶ କରିବା, ଅର୍ଥାତ୍ 6 ଏବଂ 1କୁ ଆମେ ଯୋଗ କଲେ ତାହା ହେବ 7। ଅର୍ଥାତ୍ 673ର ବୀଜାଙ୍କ ହେବ 7। ତେଣୁ ବୀଜାଙ୍କ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ଯୋଗ କରି ତାକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କହିବା। ଆଚ୍ଛା ପିଲେ, ଆଜି ମୋତେ ଯେତିକି ଲାଗୁଛି ବୀଜାଙ୍କ ଏବଂ ପରମ ମିତ୍ରକୁ ତୁମେମାନେ ସହଜରେ ବୁଝିପାରିଥିବ। ଯଦି କିଛି ଅବୁଝା ଥାଏ, କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ମୁଁ ଚେଷ୍ଟା କରିବି ପର କ୍ଲାସ୍ରେ ତାକୁ ସହଜରେ ସମାଧାନ କରିବା ପାଇଁ।